କୋଭିଡ କଟକଣା ମଧ୍ୟରେ ପାଳିତ ହେଲା ପ୍ରସିଦ୍ଧ ବୁଢ଼ାରାଜ ଦଶହରା ପର୍ବ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ସେହି 44 ଧାରା ଜାରି କରାଯିବା ସହିତ ଭକ୍ତଙ୍କୁ ଦର୍ଶନ ସହିତ ସମାଗମ ପାଇଁ ବାରଣ କରାଯାଇଛି। ତେବେ ଦଶହରା ପାଇଁ ଏଠାରେ ଅନୁଷ୍ଠିତ ହେଉଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ କରାଯାଇଛି। ବୁଢ଼ା ଅର୍ଥ ଘରର ମୁଖ୍ୟ ଓ ଦେବତାମାନଙ୍କ ମୁଖ୍ୟ ବୁଢ଼ାରାଜ ହୋଇଥିବାରୁ ସମସ୍ତ ଦେବାଦେବୀଙ୍କ ପୂଜା ସରିଲା ପରେ ବୁଢ଼ାରାଜ ଦେବତାଙ୍କ ପୂଜା ହୋଇଥାଏ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଧିଷ୍ଠାତ୍ରୀ ଦେବାଦେବୀମାନଙ୍କ ମାମୁଁ ହେଉଛନ୍ତି ବୁଢ଼ାରାଜା। ବୁଢ଼ାରାଜାଙ୍କ ପୂଜାରେ ସାମିଲ ହେବା ଲାଗି ଜିଲ୍ଲାର ଅଧିକାଂଶ ଦେବୀପୀଠକୁ ଆମନ୍ତ୍ରଣ କରାଯାଇଥାଏ। ଆମନ୍ତ୍ରଣ ହିସାବରେ ଦେବାଦେବୀମାନଙ୍କ ଚଳନ୍ତି ପ୍ରତିମା ଲାଠିମାନ ଏକ ବିରାଟ ଶୋଭାଯାତ୍ରାରେ ମାମୁଁ ବୁଢ଼ାରାଜା ମନ୍ଦିରକୁ ଆସିଥାନ୍ତି। ତେବେ ଚଳିତ ବର୍ଷ ଏହି ଦଶହରା ପର୍ବରେ କୌଣସି ଭକ୍ତଙ୍କ ସମାଗମ ହୋଇନଥିବା ବେଳେ ବିନା ଭକ୍ତରେ ଲାଠିଯାତ୍ରା ସହ ଦଶହରା ପର୍ବ ପାଳିତ ହେଉଛି। ମହାପ୍ରଭୁଙ୍କର ପୂଜା ଯେନ୍ ନିୟମ ହିସାବରେ ପୂଜାପାଠଟା ଚାଲିଛେ, ମାତ୍ର କେ କୋଭିଡ଼ ଲାଗି ସରକାର ଯେନ୍ଟା ଗୋଟେ ନିୟମ କାନୁନ୍ କରିଛନ୍, ସେଥିର୍ଲାଗି ଆମେ ଟିକେ ସମୁଦ୍ରତା ରକ୍ଷା କର, ସେ ଯେନ୍ କୋଭିଡ଼ ରକ୍ଷା ପାଇବା ଲାଗି ପ୍ରତ୍ୟେକ ଲୋକଙ୍କର ସବୁ ଗୋଟେ ସୁବିଧା ଜୀବନ ପ୍ରତି, ତେଣୁକରି ଭକ୍ତମାନଙ୍କର ସମାଗମ ନେଇ ନା ସାରା ବିଶ୍ୱରେ କୋଭିଡ଼ କଟକଣା ଥିଲେ ମଧ୍ୟ ବୁଢ଼ାରାଜାଙ୍କର ବାର୍ଷିକ ଉତ୍ସବ ଯେ ପ୍ରକାର ପାଳନ ହେବା କଥା ସେ ପ୍ରକାର ପାଳନ ହେଉଛି ରୀତିନୀତିରେ। କିନ୍ତୁ ଆମେ ନିଜେ ଯେନ୍ କୋଭିଡ଼ କରୋନା ମହାମାରୀ ରୋଗ ଯେନ୍ ସାରା ବିଶ୍ୱରେ ବ୍ୟାପି ଯାଇଛେ, ତାକେ ସୁରକ୍ଷା ଦେବା ଲାଗି କି ସୁରକ୍ଷିତ ରଖ୍ବା ଲାଗି ସମସ୍ତଙ୍କୁ ପ୍ରଶାସନିକ ସହିତ ଏବଂ ବୁଢ଼ାରାଜା କମିଟି ଗାଁବାସୀ ସବୁ ବସି ବୁଝାମଣା କରି ଆମେ ନିୟମ ପାଳନ କରିକରି ବୁଢ଼ାରାଜା ଦଶହରା ପାଳନ କରୁଛୁ। ଅନ୍ୟ ବର୍ଷମାନଙ୍କରେ ନାଗରା, ମହୁରୀ, ନିଶାନ ଓ ଘଣ୍ଟ ବାଦ୍ୟର ତାଳେ ତାଳେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିବା ବେଳେ ଜଣେ ଅନ୍ଧର କେନ୍ଦରା ଓ ଦାସକାଠିଆରେ ବୁଢ଼ାରାଜା ଦେବତାଙ୍କ ବନ୍ଦନା ସମସ୍ତ ଶ୍ରଦ୍ଧାଳୁଙ୍କ ମନ କିଣି ନେଉଥିଲା। ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସମଗ୍ର ଆମପାଣି ଅଞ୍ଚଳକୁ କୋଭିଡ କଟକଣା ପାଇଁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଥିବା ଉପଖଣ୍ଡ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଯେମିତି ହେବାର କଥା ସେମିତି ଚାଲିଛି, କିନ୍ତୁ ଭକ୍ତ ବିହୁନେ ଦଶହରା, ଭକ୍ତମାନଙ୍କର ସମାଗମ ନାହିଁ। ଆଉ ଭକ୍ତମାନଙ୍କ ସାଙ୍ଗରେ ଯେଉଁ ଆମର ବଜାରଟା ହୁଏ ବୁଢ଼ାରାଜାଙ୍କ ଦଶହରା ଅବସରରେ ପ୍ରବଳ ଜନସମାଗମ ହୁଏ, ତାହା ମଧ୍ୟ ବନ୍ଦ କରିଦିଆଯାଇଛି। ଚଳିତ ବର୍ଷ ଆମର ଯେଉଁ ମନରେ କଷ୍ଟ ଅଛି ଲୋକମାନଙ୍କର, ଭକ୍ତ ଏବଂ ଯେଉଁମାନେ ଆସିକି ତାଙ୍କର ବ୍ୟବସାୟ କରନ୍ତି ଏବଂ କଳାକାରମାନଙ୍କର, ସେମାନେ ଯେଉଁ କଷ୍ଟ ପାଉଛନ୍ତି ସେ କଷ୍ଟକୁ ସହ୍ୟ କରିବା ପାଇଁ ବୁଢ଼ାରାଜା ତାଙ୍କୁ ଶକ୍ତି ଦିଅନ୍ତୁ, ଏହା ହିଁ ମୁଁ କହିବି। ଆମପାଣି ଯେଉଁ ଅଛି ବଜାର ଅଛି ତାକୁ 144 ଡିକ୍ଲେୟାର କରାଯାଇଛି ଏବଂ ଠାକୁରଙ୍କ ଯେଉଁ ନୀତିକାନ୍ତି ତାକୁ ସୁରୁଖୁରୁରେ ଚଲାଇବା ପାଇଁ ପୂଜାରୀମାନେ ସେଥିରେ ବ୍ୟସ୍ତ ଅଛନ୍ତି ଏବଂ ସେ ନୀତିକାନ୍ତି ଠାକୁରଙ୍କର ଯାହା ପର୍ବର ଅନୁଯାୟୀ ସବୁ ଠିକ୍ ଭାବରେ ଚାଲିଛି। ଏବଂ ବାକି ଯେଉଁ ପେରିଫେରିଆଲ ମାନେ ଗ୍ୟାଦରିଂ ପ୍ରିଭେଣ୍ଟ କରିବା ପାଇଁ ଆମର ପାଖକୁ 2 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହୋଇଛନ୍ତି ଏବଂ ବର୍ତ୍ତମାନ ସବୁ ଲୋକ ସେପରେଟ୍ କରି ନିଜ ନିଜ ଘରେ ଅଛନ୍ତି ଏବଂ କୌଣସି ପବ୍ଲିକ ଗ୍ୟାଦରିଂ ନାହିଁ। କୋଭିଡ କଟକଣା ଯୋଗୁଁ ବୁଢ଼ାରାଜାଙ୍କ ଦଶହରା ପାଇଁ ପ୍ରଶାସନ ତରଫରୁ କରାଯାଇଥିବା ନିୟମକୁ ଅଞ୍ଚଳବାସୀ ସହଯୋଗ ଓ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲଜଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।